ଦେଖନ୍ତୁ, ଆଜି ଆମେ ସମସ୍ତ ଭଉଣୀମାନେ ଏଠି ଉପସ୍ଥିତ ରହିଛେ ଏବଂ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ସମସ୍ତେ ଆମେ ଧନ୍ୟବାଦଟେ ଦେଲୁ ଏବଂ ମାଆମାନଙ୍କ ପାଇଁ ମହିଳାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କେମିତି ଘରେ ଘରେ ପହଞ୍ଚିବ ଏବଂ ଯାହା ପହଞ୍ଚିଛି ତାକୁ ଲୋକଲୋଚନକୁ ଆଣିବା, ପୁନର୍ବାର ଆଣିବା ଏବଂ ଆମମାନଙ୍କ ଭିତରେ ଯେଉଁ ବହ୍ନି ଆଜି ଜଳିଲା, ଯେଉଁ ମହିଳାମାନେ ଆଜି ଏଠି ଶକ୍ତି କେନ୍ଦ୍ର ସ୍ତରରେ ଏକଜୁଟ ହୋଇଥିଲେ, ଇଏ ପ୍ରତି ଘରେ ଘରକୁ ପହଞ୍ଚିବେ, ଏଇସବୁ କଥା ଆଜି ଏଠି ଆଲୋଚନା କରାଗଲା। ଏବଂ ମାଆମାନେ ଆପଣମାନେ ଦେଖୁଛନ୍ତି, ଏଇ ଯେ ଭଉଣୀ ଭାଇ ଚେୟାରମ୍ୟାନ୍ ଆମର ସହିତ ଅଛନ୍ତି, ଯଶସ୍ୱିନୀ ରାଉତ ମଧ୍ୟ ଆମ ଗହଣରେ ଅଛନ୍ତି, ଯାହାଙ୍କର ନେତୃତ୍ୱରେ ଆମେ ସମସ୍ତେ ପ୍ରତି ଶକ୍ତି କେନ୍ଦ୍ରକୁ ଯିବା ଏବଂ ସେଠି ମହିଳାମାନଙ୍କ ସହିତ ଆଲୋଚନା କରିବା। ଆମର SHG ଭଉଣୀମାନେ, CRP MBK ଭଉଣୀମାନେ ଯେଉଁ କଥା ବିଷୟକୁ ଆସିଛି, ସବୁ ବିଷୟକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇଥିପାଇଁ କରିବା ଯେ ଆଜିର ସମ୍ପୂର୍ଣ୍ଣ ଶ୍ରେୟ, ଆଜି ଯାହା ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଘରେ ପହଞ୍ଚିଛି, ଆର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଯୋଗୁଁ ହେଇଛି। ତ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ଲାଭ କିପରି ମହିଳାମାନେ ପାଇବେ, ଯେମିତିକି ଆପଣ SHG ମହିଳାଙ୍କର ଋଣ କଥା କୁହନ୍ତୁ, ଲକ୍ଷପତି ଦିଦିଙ୍କ କଥା କୁହନ୍ତୁ, ବିଶ୍ୱକର୍ମ ଯୋଜନା କଥା କୁହନ୍ତୁ, ସବୁ କଥାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ସେ କାମ ଉତ୍ତରଦାୟୀ ଆମେ ବନିବା, ଆମ ଭଉଣୀମାନେ ବନିବେ, ଏଇ କଥାକୁ ଆଜି ଏ ଶକ୍ତି କେନ୍ଦ୍ର ସ୍ତରରେ ଆଲୋଚନା କରାଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।